ଯେଉଁଟା ସତ ସେଇଟା ନ୍ୟାୟାଳୟଙ୍କ ଆଖିକୁ ଆସିଲା, ଆଉ ସେ କିଛି ପରଖିକି ହିଁ ୟା ଉପରେ ରାୟ ଦେଇଥିବେ। ଆଜି ଗୋଟେ ନାରୀ ଜାତିର ଗୋଟେ ଜିତ୍ ହେଇଛି କହିଲେ ଚଳେ, କେବଳ ମୋ ଜିତ୍ ହେଇନି। ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ କୋର୍ଟ ମାଜିଷ୍ଟ୍ରେଟ୍ ସାର୍ଙ୍କୁ। ଆଉ ସେ ସତରେ ଜାଣିଲେ ଆଉ ମୋତେ ନ୍ୟାୟ ପ୍ରଦାନ କଲେ। ଆପଣ ସତରେ କ'ଣ 43 ଦିନର ଏ ତପସ୍ୟା ସତରେ କ'ଣ ସଫଳ ହେଲା ବୋଲି ଭାବୁଛନ୍ତି? ହଁ, ସଫଳ ହେଲା। କାହିଁକି ନା ଦେଖନ୍ତୁ, ଗୋଟେ ଷ୍ଟେଜ୍ ଥାଏ। ମୁଁ ଏବେ ତାଙ୍କ ଘରେ ରହିବି। ଆଜି ସୁମିତ ନ ଆସିଲେ ବି ବୋଧେ ହୁଏ ସେ ମାସେ ପରେ ତ ଆସିବେ ହିଁ ନା। ଧୀରେ ଧୀରେ ତାଙ୍କ ମନରେ ବି ମୁଁ ନିଜ ଜାଗା କିଣିଦେବି। ଆଉ ମୁଁ ପୁରାପୁରି ସିଓର ଅଛି, ସେ ନିଶ୍ଚୟ ମୋତେ ଏକ୍ସେପ୍ଟ କରିବେ ଆଉ ମୁଁ ମୋ ସୁମିତକୁ ଫେରି ପାଇବି ଏଇ ମାଧ୍ୟମରେ, ମୁଁ ଜାଣି ସାରିଲିଣି। କାହିଁକି ନା ଆଉ ଶାଶୁ ଶ୍ୱଶୁର ଯେଉଁ ମୋତେ ଏତେ ଘୃଣା କରୁଛନ୍ତି ଆଉ ନିର୍ଯାତନା ଯେଉଁ କରୁଥିଲେ, ମୁଁ ଏତିକିରୁ ଟିକେ ଆଶାବାଦୀ ଅଛି ଯେ ସେ ନିର୍ଯାତନା ଆଉ ଦେବେନି କି ଆଉ ମୋତେ କଟାକ୍ଷ କରିବେନି କି ମୋ ସ୍ୱାମୀଙ୍କୁ ମୋଠୁ ପ୍ରଭାବ ଦେଇକି ଆଉ ଅଲଗା କରିବେ। ପୁରାପୁରି ଟ୍ରାଏ କରିବି ତାଙ୍କ ମନ କିଣିବା ପାଇଁ। ପୁରାପୁରି ଟ୍ରାଏ କରିବି ଏଇଟା କି ଯେ ସେ ମୁଁ ଏମିତି କିଛି ନ କରେ ଯେଉଁଥିରେ ତାଙ୍କେ ମୋତେ ନିର୍ଯାତନା ଦେବେ। ଆଉ କିନ୍ତୁ ତାଙ୍କେ ଯଦି ମୋତେ ପୁଣି ନିର୍ଯାତନା ଦିଅନ୍ତି, କିନ୍ତୁ ଏଇଟା ମୁଁ ପୁଣି ଥରେ ଶୋ କରେଇବି। କାହିଁକି ନା ମୁଁ ଆଗରୁ କହିଛି, ମୁଁ ଅନ୍ୟାୟକୁ ଆଉ ଇଲିଗାଲ କାମକୁ କେବେ ବି ଭରସା ଦିଏନି, କେବେ ବି ସାଥ ଦିଏନି। ଆଉ ଆଜି ପର୍ଯ୍ୟନ୍ତ ମୁଁ କୌଣସି ବି ଇଲିଗାଲ କାମ କରିନି। ମୁଁ ଲିଗାଲ ରାଇଟ୍ସରେ ଯାଇଥିବା ହେତୁ ମାନ୍ୟବର ନ୍ୟାୟାଳୟ ଗୋଟେ ଝିଅକୁ ସପୋର୍ଟ କରିକି ତାକୁ ନ୍ୟାୟ ଦେଲେ। ସତଟା ସେ ପରଖିଲେ, ପରଖିକି ନ୍ୟାୟ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟାୟାଳୟ। ମୁଁ ବହୁତ ଖୁସି, ମୋ ଝିଅକୁ ଆଜି ନ୍ୟାୟ ମିଳିପାରିଛି। ଜନସାଧାରଣଙ୍କର ଆଶୀର୍ବାଦ ରହିଛି। ଆଉ ତାପରେ ଗୋଟିଏ ଜିନିଷ, ଝିଅ କେମିତି ତା ଶାଶୁ ଶ୍ୱଶୁର ପାଖରେ ମାନେ କେମିତି ସେବା କରିବ, ମନ କିଣିବ, ମନ ଜାଣିବ, ଆଉ ତାକୁ ବି ମଧ୍ୟ ତା ସ୍ୱାମୀ ତା ପାଖରେ ରହିକରି ମାନେ ଯେମିତି ତାକୁ ସ୍ନେହ ମମତା ଦେଇପାରିବ। ମୁଁ ଆଜି ବହୁତ ଆନନ୍ଦିତ ଆଜ୍ଞା। ମୁଁ ବୋଲି ନାହିଁ, ଆଜି ଓଡ଼ିଶା ବଞ୍ଚିଛି, ଆଜି ଦେଶ ବଞ୍ଚିଛି, ଆଜି ଗୋଟେ ଠିକ୍ ନ୍ୟାୟ ଦେଇପାରିଛି। ମାନେ ହଜାର ହଜାର କେସ୍ କରିଛି ମୁଁ। ତାଙ୍କ ଘରୁ ହେଲେ ମୋତେ କାଉନସିଲିଂ ପାଇଁ ଆସିଥିଲି, କିନ୍ତୁ ସିଏ ବୁଝିନଥିଲେ। କିନ୍ତୁ ସେ ମୋତେ 4 ଦିନ ଟାଇମ୍ ଦେଇଥିଲେ। ଯାହା ହଉ। ରାୟ ତପସ୍ୱିନୀର ଆଜି ତପସ୍ୟାର ସମ୍ପୂର୍ଣ୍ଣ ସଫଳ ହୋଇଛି ଆଜ୍ଞା। କାରଣ ଆଜି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀ ଆନନ୍ଦ ବେହେରା ସାର୍ ଗୋଟେ ଐତିହାସିକ ରାୟ ଶୁଣାଇଛନ୍ତି। ସେ ରାୟରେ ସମ୍ପୂର୍ଣ୍ଣ କ୍ଲିୟରଲି ଉଲ୍ଲେଖ ଅଛି, ତପସ୍ୱିନୀ ତା ନିଜ ଶ୍ୱଶୁର ଘରେ ହିଁ ରହିବ ଏବଂ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଡକ୍ଟର ସୁମିତ ତାକୁ ପଇଠ ଦେବେ ଏବଂ ସେ ଘରେ ହିଁ ରହିବ।